ସୁନ୍ଦରୀ ଗୋଲ୍ଡ ସ୍ମଗଲର ରାନ୍ୟା ରାଓ। ହଁ ଆଜ୍ଞା, ଏହି ଘଟଣା ଏବେ ବହୁତ ଚର୍ଚ୍ଚାରେ। କେମିତି କରୁଥିଲେ ଦୁବାଇରୁ ସୁନା ଚାଲାଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଥରେ କି ଦୁଇଥର ନୁହେଁ, ବର୍ଷରେ 30 ଥର ଦୁବାଇ ଯାଇ ବହୁ ମାତ୍ରାରେ ସୁନା ଚୋରା ଚାଲାଣ କରି ଧରା ପଡ଼ିଛନ୍ତି ରାନ୍ୟା ରାଓ। 1 କେଜି ସୁନା ଚାଲାଣ ପାଇଁ ନେଉଥିଲେ 1 ଲକ୍ଷ ଟଙ୍କା। ଗୋଟେ ଗସ୍ତରେ ଆୟ କରୁଥିଲେ 13 ଲକ୍ଷ ଟଙ୍କା। ଚୋରା ଚାଲାଣ ପାଇଁ ସ୍ୱତନ୍ତ୍ର ଜ୍ୟାକେଟ୍ ଏବଂ ବେଲ୍ଟ ଡିଜାଇନ୍ କରି ବ୍ୟବହାର କରୁଥିଲେ। ଯାଞ୍ଚ ଏଜେନ୍ସି ନଜରରେ ରହିଥିଲେ ରାନ୍ୟା ରାଓ। ବାରମ୍ବାର ଦୁବାଇ ଗସ୍ତ କରିବାକୁ ନେଇ ସେ ସନ୍ଦେହ ଘେରକୁ ଆସିଥିଲେ। ଏୟାରପୋର୍ଟରେ ସହଯୋଗ କରୁଥିଲେ ଜଣେ କନଷ୍ଟେବଳ। ତେବେ ରାନ୍ୟାଙ୍କ ଠାରୁ 12 କୋଟି 56 ଲକ୍ଷ ଟଙ୍କାର ସୁନା ଜବତ ହେବା ପରେ ପ୍ରଶ୍ନ ଆସିଛି, ଦୁବାଇରୁ ସୁନା ଚୋରା ଚାଲାଣ କରିବା କ'ଣ ଏତେ ସହଜ କାମ? ତେବେ କ'ଣ ରହିଛି ଏହାର ନିୟମ? ଜଣେ କେତେ ପରିମାଣର ସୁନା ଆଣିପାରିବ? କ'ଣ ରହିଛି ଗାଇଡଲାଇନ୍ସ? ଆସନ୍ତୁ ଜାଣିବା। ଯଦି ଆପଣ 6 ମାସରୁ ଅଧିକ ଦୁବାଇରେ ରହୁଛନ୍ତି, ତେବେ ଆପଣ ସୁନା ଆଣିପାରିବେ। କିନ୍ତୁ ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ନିୟମ ରହିଛି। ପୁରୁଷମାନେ 20 ଗ୍ରାମ ସୁନା ଆଣିପାରିବେ, ଯାହାର ମୂଲ୍ୟ 50,000ରୁ ଅଧିକ ହୋଇନଥିବ। ସେହିପରି ମହିଳାମାନେ 40 ଗ୍ରାମ ସୁନା ଆଣିପାରିବେ, ଯାହାର ମୂଲ୍ୟ 1 ଲକ୍ଷରୁ ଅଧିକ ହୋଇନଥିବ। କିଛି ଦିନ ପାଇଁ ବୁଲିବାକୁ ଯାଇ ସୁନା ଆଣିପାରିବେ ନାହିଁ। ଯଦି ଆଣିବେ, କେବଳ ଅଳଙ୍କାର ଆଣିପାରିବେ। ସୁନା ବିସ୍କୁଟ କି କଏନ୍ ଆଣିବା ପାଇଁ ଆପଣଙ୍କୁ କର ଦେବାକୁ ପଡ଼ିବ। ସୁନା ଚୋରା ଚାଲାଣ କରି ଯଦି ଧରା ପଡ଼ନ୍ତି, ତେବେ ସୁନା ଜବତ ହେବା ସହ ଜୋରିମାନା ଦେବାକୁ ହେବ, ଯାହାକି ସୁନା ମୂଲ୍ୟଠାରୁ ବି ଅଧିକ ଏବଂ 3 ବର୍ଷ ଜେଲ୍ ଦଣ୍ଡ ବି ଭୋଗିପାରନ୍ତି। ତେଣୁ ଦୁବାଇରୁ ସୁନା ଆଣୁଥିଲେ ପ୍ରଥମେ ନିୟମ ବିଷୟରେ ଜାଣନ୍ତୁ ଏବଂ ସୁନା ଆଣନ୍ତୁ।